ଯେତେବେଳେ ଆମେ ଖୋଲା ଆକାଶ ତଳେ ଠିଆ ହୋଇ ରାତିର ଅସଂଖ୍ୟ ତାରାମାନଙ୍କୁ ଦେଖୁ ମନରେ କେବେ ନା କେବେ ଏକ ପ୍ରଶ୍ନ ନିଶ୍ଚୟ ଆସେ ପ୍ରକୃତରେ ବିଜ୍ଞାନ ବା ସାଇନ୍ସ ଜିନିଷଟା କ'ଣ? ସାଧାରଣତଃ ଆମେ ଭାବୁ ଯେ ବଡ଼ ବଡ଼ ଲ୍ୟାବ୍ ଭିତରେ ଧଳା କୋଟ୍ ପିନ୍ଧି ଜଟିଳ ମେସିନ୍ ସହିତ କାମ କରୁଥିବା ବୈଜ୍ଞାନିକମାନଙ୍କର ବିଷୟ ହେଉଛି ବିଜ୍ଞାନ। କିନ୍ତୁ ସତରେ କ'ଣ ବିଜ୍ଞାନ କେବଳ ସେତିକିରେ ସୀମିତ? ବିଲକୁଲ ନୁହେଁ। ଆମ ପଢ଼ା ଟେବୁଲ ଉପରେ ହଠାତ୍ ଲେଖିବା ବନ୍ଦ କରିଦେଉଥିବା ଗୋଟିଏ ସାଧାରଣ କଲମଠାରୁ ଆରମ୍ଭ କରି ଆକାଶର ବିଶାଳ ଗ୍ୟାଲାକ୍ସି ପର୍ଯ୍ୟନ୍ତ ସବୁକିଛି ଭିତରେ ଏହି ବିଜ୍ଞାନ ଲୁଚି ରହିଛି। ଆଜିର ଏହି ଆଲୋଚନାରେ ଆମେ ବିଜ୍ଞାନକୁ ଏକ ସମ୍ପୂର୍ଣ୍ଣ ନୂଆ ଏବଂ ମଜାଦାର ଦୃଷ୍ଟିକୋଣରୁ ଦେଖିବା। ମହାକାଶର ବଡ଼ ବଡ଼ ରହସ୍ୟଠାରୁ ନେଇ ଆମ ନୀତିଦିନିଆ ଜୀବନର ଛୋଟ ଛୋଟ କଥା ପର୍ଯ୍ୟନ୍ତ ସବୁକିଛି କେମିତି ବିଜ୍ଞାନ ସହ ଜଡ଼ିତ, ଆସନ୍ତୁ ସେହି ଅଦ୍ଭୁତ ଯାତ୍ରା ଆରମ୍ଭ କରିବା। ଆଚ୍ଛା, ଭାବନ୍ତୁ ତ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟା ବା ରହସ୍ୟଗୁଡ଼ିକ କେମିତି ସମାଧାନ ହୁଏ। ଯେତେବେଳେ ବି ଗୁଇନ୍ଦା କିମ୍ବା ଡିଟେକ୍ଟିଭ ଶବ୍ଦଟି ଆସେ, ଆମ ଆଖି ସାମ୍ନାକୁ ଜଣେ ବ୍ୟକ୍ତିର ଚିତ୍ର ଆସେ ଯିଏ ହାତରେ ଏକ ମ୍ୟାଗ୍ନିଫାଇଂ ଗ୍ଲାସ୍ ଧରି କିଛି ଖୋଜୁଥାଏ, ଠିକ୍ ନା? କିନ୍ତୁ ସତ କଥା ହେଉଛି ଆମେ ସମସ୍ତେ ଆମ ନିଜ ଜୀବନରେ ଗୋଟିଏ ଗୋଟିଏ ଗୁଇନ୍ଦା। ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଅନେକ ଛୋଟ ବଡ଼ ଘଟଣାର ସମ୍ମୁଖୀନ ହେଉ। ହଠାତ୍ ଟିଭି ରିମୋଟ୍ କାମ ନ କରିବା କିମ୍ବା ରୋଷେଇ ଘରେ କୌଣସି ନୂଆ ବାସ୍ନା ଆସିବା, ଯେତେବେଳେ କୌଣସି ଜିନିଷ ଆମ ଆଶା ମୁତାବକ କାମ କରେ ନାହିଁ, ଆମ ମନରେ ଅନେକ ପ୍ରଶ୍ନ ଉଠେ। ଆଉ ଏଇ ପ୍ରଶ୍ନ ପଚାରିବାଟା ହିଁ ହେଉଛି ବିଜ୍ଞାନ। ବିଜ୍ଞାନ କେବଳ ବହିର ମୋଟା ମୋଟା ପୃଷ୍ଠରେ ବନ୍ଦୀ ନୁହେଁ, ବରଂ ଏହା ଏକ ପ୍ରାକ୍ଟିକାଲ ଉପକରଣ, ଏକ ମାନସିକତା ଯାହା ଆମକୁ ଏହିସବୁ ଦୈନନ୍ଦିନ ରହସ୍ୟର କାରଣ ଖୋଜି ବାହାର କରିବାରେ ସାହାଯ୍ୟ କରେ। ଟିକେ କଳ୍ପନା କରନ୍ତୁ, ଆମେ ଏକ ବିଶାଳ ଆକାଶ ଛୁଆଁ ପର୍ବତ ସାମ୍ନାରେ ଠିଆ ହୋଇଛେ। ସେହି ମନୋରମ ଏବଂ ବିଶାଳ ଦୃଶ୍ୟ ଦେଖିଲେ ମନରେ ସ୍ୱାଭାବିକ ଭାବେ ଏକ ଅପୂର୍ବ ଶିହରଣ ସୃଷ୍ଟି ହୁଏ। ଆମେ ଆପେ ଆପେ ଭାବିବାକୁ ଲାଗୁ ଯେ ଏତେ ବଡ଼ ପର୍ବତଟା ତିଆରି ହେଲା କେମିତି? ବର୍ଷ ବର୍ଷ ଧରି ଏହାର ଶିଖରରେ ବରଫ କାହିଁକି ଏମିତି ଜମା ହୋଇ ରହୁଛି? ତଳେ ଥିବା ଘଞ୍ଚ ଜଙ୍ଗଲ ଆଉ ଉପରେ ଥିବା ସେହି ଭୟଙ୍କର ଶୀତ ପରିବେଶ, ଏହି ଦୁଇଟି ଭିତରେ କି ସମ୍ପର୍କ ଥାଇପାରେ? ନିଜ ଚାରିପାଖର ପରିବେଶକୁ ଦେଖି ମନରେ ଏମିତି ପ୍ରଶ୍ନ ଜାଗ୍ରତ ହେବା, ବାସ୍ ଏଇଠୁ ହିଁ ତ ବିଜ୍ଞାନର ଆରମ୍ଭ। ପିଲାଦିନରୁ ହିଁ ଆମେ ମଣିଷମାନେ ଆମ ଚାରିପାଖର ଦୁନିଆକୁ ବୁଝିବାକୁ ଚେଷ୍ଟା କରିଥାଉ। ଏହି ଯେଉଁ ଭିତରର କୌତୂହଳ, ଏହା ହିଁ ସମସ୍ତ ବଡ଼ ବଡ଼ ବୈଜ୍ଞାନିକ ଆବିଷ୍କାରର ମୂଳଦୁଆ ଅଟେ। ଆଉ କଥା କେବଳ ପର୍ବତରେ ସରିଯାଏନି। ପ୍ରକୃତିର ପ୍ରତ୍ୟେକ ରୂପ ଆମକୁ ନୂଆ ନୂଆ ପ୍ରଶ୍ନ ପଚାରିବାକୁ ବାଧ୍ୟ କରେ। ସେହି ଅନ୍ତହୀନ ମରୁଭୂମି କଥା ଚିନ୍ତା କରନ୍ତୁ, ଯେଉଁଠି ଦିନରେ ବାଲି ନିଆଁ ଭଳି ତାତିଯାଏ ଅଥଚ ରାତିରେ ପ୍ରବଳ ଥଣ୍ଡା ଲାଗେ। ଏମିତି କାହିଁକି ହୁଏ? ପୁଣି ସମୁଦ୍ରର ସେହି ଅଥଳ ଗଭୀରତାକୁ ନିଅନ୍ତୁ, ଯେଉଁଠି ସୂର୍ଯ୍ୟ କିରଣ ଟିକିଏ ବି ପହଞ୍ଚିପାରେ ନାହିଁ। ସେହି ଘନ ଅନ୍ଧକାର ଆଉ ଅତ୍ୟଧିକ ପାଣିର ଚାପ ଭିତରେ ବି କେମିତି ଏତେ ପ୍ରକାରର ବିଚିତ୍ର ଜୀବ ବଞ୍ଚି ରହିଛନ୍ତି? ଏହା ଏକ ବିରାଟ ପଜଲ ଭଳି ଲାଗେ ନା? ଆଉ ଯଦି ଆମେ ପୃଥିବୀ ବାହାରକୁ ନଜର ପକାଇବା, ତେବେ ଏହି ବିଶାଳ ସୌରମଣ୍ଡଳ ବା ସୋଲାର ସିଷ୍ଟମ ଆମକୁ ଆହୁରି ଆଶ୍ଚର୍ଯ୍ୟ କରିଦିଏ। ଗ୍ରହ ନକ୍ଷତ୍ରମାନେ ମହାକାଶରେ କେମିତି ଶୂନ୍ୟରେ ବୁଲୁଛନ୍ତି। ସାଧାରଣତଃ ଆମେ ଏହି ବଡ଼ ବଡ଼ କଥାଗୁଡ଼ିକୁ ହିଁ ବିଜ୍ଞାନ ବୋଲି ମାନିନେଉ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମହାକାଶର ରହସ୍ୟ ଖୋଜିବା ଆଉ ଆମ ଘରର ଛୋଟ ସମସ୍ୟା ଖୋଜିବା ଭିତରେ ବେଶୀ କିଛି ଫରକ ନାହିଁ। ଚାଲନ୍ତୁ ଏବେ ଏହି ବଡ଼ ବ୍ରହ୍ମାଣ୍ଡରୁ ଟିକେ ତଳୁକୁ ଖସି ଆସିବା, ସିଧା ଆମ ଡାଇନିଂ ଟେବୁଲ ପାଖକୁ। ଆମର ସବୁଠାରୁ ପ୍ରିୟ ଜିନିଷ ଖାଦ୍ୟ କଥା ବିଚାର କରିବା। ଯେତେବେଳେ ଆମେ ବସି ଗରମ ଗରମ ଡାଲମା କିମ୍ବା ପଖାଳ କଂସାର ମଜା ନେଉଥାଉ, କେବେ ଆମେ ସେହି ଖାଦ୍ୟର ଯାତ୍ରା ବିଷୟରେ ଭାବିଛେ? ସେହି ପରିବା କିମ୍ବା ଚାଉଳ କେମିତି ମାଟିରୁ ସୃଷ୍ଟି ହେଲା? ଗୋଟିଏ ଛୋଟ ମଞ୍ଜି କିପରି ମାଟି, ପାଣି ଏବଂ ସୂର୍ଯ୍ୟକିରଣର ଶକ୍ତିକୁ ବ୍ୟବହାର କରି ଏତେ ବଡ଼ ଗଛ ପାଲଟିଗଲା? ଏହା କୌଣସି ଯାଦୁଠାରୁ କମ୍ ନୁହେଁ। ଠିକ୍ ଯେମିତି ଗୋଟିଏ ଛୋଟ କ୍ୟାଟରପିଲାର ବା ଶୁକକୀଟ ପତ୍ର ଖାଇ ଖାଇ ଦିନେ ଏକ ସୁନ୍ଦର ପ୍ରଜାପତିରେ ପରିଣତ ହୋଇଯାଏ। ବ୍ରହ୍ମାଣ୍ଡର ଉତ୍ପତ୍ତିଠାରୁ ଆରମ୍ଭ କରି ଆମର ସ୍ୱାଦିଷ୍ଟ ବ୍ୟଞ୍ଜନ ପର୍ଯ୍ୟନ୍ତ ଏସବୁ କିଛି ପଛରେ ଏକ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ପ୍ରକ୍ରିୟା ବା ସାଇଣ୍ଟିଫିକ୍ ପ୍ରୋସେସ୍ ଲୁଚି ରହିଛି। ଆଚ୍ଛା, ଆକାଶରୁ ଝରୁଥିବା ଟୋପା ଟୋପା ବର୍ଷାକୁ ଦେଖିଲେ ମନରେ କେବେ ଏ ପ୍ରଶ୍ନ ଉଠିଛି କି, ଆରେ ଭାଇ, ଏତେ ପରିମାଣର ପାଣି ଆସିଲା କଣଠୁ? ଆକାଶରେ କ'ଣ କେହି ପାଣି ଟାଙ୍କି ଖୋଲି ଦେଇଛି? ଖରାଦିନେ ଯେତେବେଳେ ଆମ ଗାଁ ପୋଖରୀ କିମ୍ବା ନଦୀର ପାଣି ଶୁଖିଯାଏ, ଆମେ ଭାବୁ ସେହି ପାଣି କୁଆଡ଼େ ଗଲା। ବାସ୍ତବରେ ଏହା ପ୍ରକୃତିର ଏକ ଚମତ୍କାର ଲୁଚକାଳି ଖେଳ। ସୂର୍ଯ୍ୟର ପ୍ରବଳ ତାତିରେ ସେହି ପାଣି ବାଷ୍ପ ହୋଇ ଉପରକୁ ଉଠିଯାଏ, ଆଉ ଉପରର ଥଣ୍ଡା ପରିବେଶରେ ତାହା ପୁଣି ଏକାଠି ହୋଇ ମେଘ ପାଲଟିଯାଏ। ଶେଷରେ ଯେତେବେଳେ ତାହା ବହୁତ ଓଜନିଆ ହୋଇଯାଏ, ବର୍ଷା ରୂପରେ ପୁଣି ଆମ ପାଖକୁ ଫେରିଆସେ। ଏହି ଯେଉଁ ପୁରା ସାଇକେଲ, ଯାହାକୁ ଆମେ ଜଳଚକ୍ର କହୁ, ଏହାକୁ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା ହିଁ ତ ପ୍ରକୃତ ଅନୁସନ୍ଧାନ। ଆମେ ସମସ୍ତେ ପ୍ରତିଦିନ ଏମିତି ଘଟଣା ଦେଖୁ ଆଉ ନିଜ ଅଜାଣତରେ ଏହାର କାରଣ ଖୋଜୁ। ଏବେ କଥା ହେଉଛି, ଏହିସବୁ ରହସ୍ୟ ଭେଦ କରିବା ପାଇଁ କ'ଣ କୌଣସି ସିକ୍ରେଟ୍ ତରିକା ଅଛି? ହଁ, ଅଛି। ଆମ ପାଖରେ ଏକ ଅମୋଘ ଅସ୍ତ୍ର ଅଛି, ଯାହାକୁ ଆମେ ବୈଜ୍ଞାନିକ ପଦ୍ଧତି କିମ୍ବା ସାଇଣ୍ଟିଫିକ୍ ମେଥଡ୍ କହୁ। ଏହାକୁ ଆମେ ଜଣେ ଗୁଇନ୍ଦାର ମାନସିକ ଟୁଲ୍ କିଟ୍ ବୋଲି ଧରିପାରିବା। ଏଥିରେ ମୁଖ୍ୟତଃ 5ଟି ଟୁଲ୍ ବା ଅସ୍ତ୍ର ରହିଛି।
ପ୍ରଥମଟି ହେଲା ଅବଜର୍ଭ କରିବା ବା ପର୍ଯ୍ୟବେକ୍ଷଣ। ଆମ ଚାରିପାଖରେ କ'ଣ ଘଟୁଛି ତାହାକୁ ଟିକିନିଖି ଲକ୍ଷ୍ୟ କରିବା। ଦ୍ୱିତୀୟରେ ଆସେ ପ୍ରଶ୍ନ, କିଛି ଅଲଗା ଦେଖିଲେ କାହିଁକି ଏବଂ କିପରି ପଚାରିବା। ତୃତୀୟଟି ହେଉଛି ଗେସ୍ ବା ଅନୁମାନ କରିବା, ଯେଉଁଥିରେ ଆମେ ଏକ ସମ୍ଭାବ୍ୟ କାରଣ ଭାବୁ। ଚତୁର୍ଥଟି ସବୁଠାରୁ ଜରୁରୀ, ତାହା ହେଲା ଟେଷ୍ଟ କିମ୍ବା ପରୀକ୍ଷା କରିବା। ଆମ ଅନୁମାନ ଠିକ୍ କି ଭୁଲ ତାହା କାମରେ କରି ଦେଖିବା। ଆଉ ଶେଷରେ ବିଶ୍ଳେଷଣ ବା ଆନାଲାଇଜ୍, ପରୀକ୍ଷାରୁ ମିଳିଥିବା ରେଜଲ୍ଟକୁ ଦେଖି ସଠିକ୍ ଉତ୍ତର ବାହାର କରିବା। ବହୁତ ସହଜ ନୁହେଁ କି? ଚାଲନ୍ତୁ ଏହି 5ଟି ଅସ୍ତ୍ରକୁ ଏକ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ସମସ୍ୟାରେ ପ୍ରୟୋଗ କରିବା। ଧରିନିଆଯାଉ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ଜୋରସୋରରେ ପଢ଼ା ଚାଲିଛି କିମ୍ବା ଅଫିସର ଏକ ଜରୁରୀ ନୋଟ୍ ଲେଖାଯାଉଛି। ପୁରା ଧ୍ୟାନ ସେ ଖାତା ଉପରେ ଅଛି, ଆଉ ହଠାତ୍ ଠିକ୍ ମଝି ବାକ୍ୟରେ ଆମର ସେହି ପ୍ରିୟ କଲମଟି ଲେଖିବା ବନ୍ଦ କରିଦେଲା। ଏମିତି ଆମ ସମସ୍ତଙ୍କ ସହ କେବେ ନା କେବେ ନିଶ୍ଚୟ ହୋଇଛି, ଠିକ୍ କି ନାହିଁ? ସାଧାରଣତଃ ଆମେ କ'ଣ କରୁ? କଲମକୁ 2-3 ଥର ଜୋରରେ ଝାଡ଼ି ଦିଉ, ଖାତା ପଛପଟେ ଘଷି ଦିଉ, କିନ୍ତୁ କିଛି ଲାଭ ହୁଏନି। ସେତେବେଳେ ପ୍ରବଳ ରାଗ ଲାଗେ। କିନ୍ତୁ ଆମେ କ'ଣ ଖାଲି ରାଗିଯାଇ କଲମଟାକୁ ଫିଙ୍ଗି ଦିଉ? ନା, ଏହିଠି ଆମ ଭିତରେ ଶୋଇଥିବା ସେହି ବୈଜ୍ଞାନିକଟି ଉଠି ପଡ଼େ, ଆଉ ଆମେ ଅଜାଣତାରେ ସେହି ବୈଜ୍ଞାନିକ ପଦ୍ଧତିର ବ୍ୟବହାର କରିବା ଆରମ୍ଭ କରିଦିଉ। ଦେଖନ୍ତୁ, ଏଇ କଲମ ଉଦାହରଣରେ ଆମେ କେମିତି ସେହି ଟୁଲ୍ କିଟ୍ର ବ୍ୟବହାର କଲେ। ପ୍ରଥମେ ଆମେ ଦେଖିଲେ ଯେ କଲମ ଚାଲୁନି। ଏହା ହେଲା ଆମର ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍। ମନରେ ପ୍ରଶ୍ନ ଆସିଲା, ଆରେ ବନ୍ଦ ହେଲା କାହିଁକି? ଏହାପରେ ଆମେ ଗେସ୍ କରୁ। ପ୍ରଥମ ଅନୁମାନ ହେଲା, ବୋଧହୁଏ ଇଙ୍କ ବା ସ୍ୟାହି ସରିଯାଇଛି। କିନ୍ତୁ ଏହା କେବଳ ଏକ ଅନୁମାନ। ଆମେ ନିଶ୍ଚିତ ହେବା କେମିତି? ତୁରନ୍ତ ଆମେ କଲମଟିକୁ ଖୋଲି ତା ଭିତରେ ଥିବା ରିଫିଲ୍କୁ ଚେକ୍ କରୁ, ଆଉ ଏହା ହିଁ ହେଉଛି ଆମର ଟେଷ୍ଟ ବା ପରୀକ୍ଷଣ। ଯଦି ରିଫିଲ୍ ଖାଲି ଥାଏ, ତେବେ ଆମର ଅନୁମାନ ସମ୍ପୂର୍ଣ୍ଣ ଠିକ୍ ଥିଲା। କିନ୍ତୁ ଯଦି ଦେଖିବା ଯେ ରିଫିଲ୍ରେ ତ ପୁରା ସ୍ୟାହି ଭର୍ତ୍ତି ହୋଇଛି, ତେବେ ଆମକୁ ନୂଆ ଗେସ୍ କରିବାକୁ ପଡ଼ିବ। ବୋଧହୁଏ କଲମର ମୁଣ୍ଡ ଖରାପ ହୋଇଯାଇଛି କିମ୍ବା କାଗଜଟା ବେଶୀ ଚିକ୍କଣ ଅଛି। ପୁଣି ଆମେ ସେଗୁଡ଼ିକୁ ପରୀକ୍ଷା କରୁ। ଦେଖିଲେ ତ, ଏହି ଯେଉଁ ଲଜିକାଲ ଚିନ୍ତାଧାରା, ଏହା ହିଁ ତ ହେଉଛି ଶୁଦ୍ଧ ବିଜ୍ଞାନ। ଏହି ବୈଜ୍ଞାନିକ ଚିନ୍ତାଧାରା ଆମ ଘରର କୋଣ ଅନୁକୋଣରେ ଭରି ରହିଛି। ଆମ ରୋଷେଇ ଘରର ପ୍ରେସର କୁକର କଥା ହିଁ ନିଅନ୍ତୁ। କୁକରକୁ ନିଆଁ ଉପରେ ବସାଇଲେ ଭିତରେ ଥିବା ପାଣି ବାଷ୍ପ ହୁଏ। କୁକର ବନ୍ଦ ଥିବାରୁ ସେ ବାଷ୍ପ ବାହାରକୁ ଯାଇପାରେନି, ଆଉ ଭିତରେ ପ୍ରବଳ ପ୍ରେସର ସୃଷ୍ଟି କରେ। ଶେଷରେ ସେହି ଚାପ ବାଧ୍ୟ ହୋଇ ସେହି ଓଜନିଆ ସିଟିକୁ ଉପରକୁ ଠେଲିଦିଏ ଏବଂ ଶବ୍ଦ କରି ବାହାରକୁ ଆସେ। ମାନେ ଆମ ରୋଷେଇ ଘରେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ଚାଲିଛି। ସେହିପରି ଯେତେବେଳେ ଆମ ସାଇକେଲ ଟ୍ୟୁବ୍ ପଙ୍କ୍ଚର ହୋଇଯାଏ, ମେକାନିକ୍ ଭାଇ କ'ଣ କରନ୍ତି? ସେ ଟ୍ୟୁବ୍ରେ ପବନ ଭର୍ତ୍ତି କରି ତାକୁ ପାଣିକୁଣ୍ଡରେ ବୁଡ଼ାନ୍ତି। ସେ ଅତି ଧ୍ୟାନରେ ଦେଖନ୍ତି ଯେ କେଉଁଠୁ ଛୋଟ ଛୋଟ ପାଣି ଫୋଟକା ବାହାରୁଛି। ଯେଉଁଠି ଫୋଟକା ବାହାରିଲା, ସେ ଜାଣିଯାନ୍ତି ଯେ କଣା ସେଠି ଅଛି। ସେ ମେକାନିକ୍ ଭାଇ ମଧ୍ୟ ସେଠାରେ ବୈଜ୍ଞାନିକ ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣର ଏକ ଜୀବନ୍ତ ଦୃଷ୍ଟାନ୍ତ ଦେଉଛନ୍ତି। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜ୍ଞାନ ଆଦୌ ଏକ ବୋରିଂ କିମ୍ବା କେବଳ ବହି ଭିତରର ବିଷୟ ନୁହେଁ। ଏହା ପ୍ରଥମ ବର୍ଷରେ ଭିଜିବାର ଆନନ୍ଦ ଭଳି ସତେଜ ଏବଂ ଉଲ୍ଲାସପୂର୍ଣ୍ଣ। ଯେମିତି ଛୋଟ ପିଲାମାନେ ବର୍ଷା ପାଣିରେ ଡେଇଁ କାଦୁଅରେ ଖେଳି ସମ୍ପୂର୍ଣ୍ଣ ମନଖୋଲା ଆନନ୍ଦ ପାଆନ୍ତି, ନୂଆ ନୂଆ କଥା ଖୋଜିବାର ପ୍ରକ୍ରିୟା ମଧ୍ୟ ଠିକ୍ ସେମିତି ମଜାଦାର। ଆମ ଚାରିପାଖରେ ଥିବା ରହସ୍ୟଗୁଡ଼ିକୁ ଖୋଜି ବାହାର କରିବା, ନୂଆ କଥା ଶିଖିବା ଏବଂ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ପାଇବାରେ ଏକ ଗଜବର ଶାନ୍ତି ଆଉ ସନ୍ତୋଷ ମିଳେ। ଯେତେବେଳେ ଆମେ କାହିଁକି ଏବଂ କେମିତି ପଚାରିବା ଜାରି ରଖୁ, ଆମେ ଆମର ଏହି ସୁନ୍ଦର ପରିବେଶ ସହିତ ଆହୁରି ନିବିଡ଼ ଭାବରେ ଯୋଡ଼ି ହୋଇଯାଉ। ଆଉ ଏହି ଯେଉଁ ଆହା ମୁହୂର୍ତ୍ତଗୁଡ଼ିକ ଅଛି ନା, ସେଇଟା ହିଁ ତ ବିଜ୍ଞାନକୁ ଜୀବନ୍ତ ରଖିଥାଏ। ତେବେ ବର୍ତ୍ତମାନ ଆମେ ଆମର ଏହି ରୋମାଞ୍ଚକର ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ମହାକାଶରୁ ଆରମ୍ଭ କରି ଆମ ନିଜ ରୋଷେଇ ଘର ପର୍ଯ୍ୟନ୍ତ ସବୁଠାରେ ଯେ ବିଜ୍ଞାନ ବ୍ୟାପୀ ରହିଛି, ସେ କଥା ଆମେ ବେଶ୍ ଭଲ ଭାବେ ଜାଣିଲେ। ତେଣୁ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ମୋର ଏକ ଛୋଟ ଟାସ୍କ ଅଛି। ବର୍ତ୍ତମାନ ଆମେ ଯେଉଁଠି ବି ଅଛୁ, ଟିକେ ନିଜ ଚାରିପାଖକୁ ନଜର ପକାଇବା। କୌଣସି ବି ଏକ ସାଧାରଣ ଜିନିଷକୁ ବାଛନ୍ତୁ। ହୁଏତ ତାହା ଲିଭୁଥିବା ଓ ଜଳୁଥିବା ଗୋଟିଏ LED ବଲ୍ବ ହୋଇପାରେ, କିମ୍ବା ଖୋଲିବା ବେଳେ କୋଁ କୋଁ ଶବ୍ଦ କରୁଥିବା ଘରର କବାଟ। ନିଜକୁ ଥରେ ପଚାରନ୍ତୁ, ୟା ପଛରେ କେଉଁ ବିଜ୍ଞାନ ଲୁଚି ରହିଛି? ଏହାର କାରଣ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ। ନିଜ ଘରର, ନିଜ ଜୀବନର ସେହି ଛୋଟ ଡିଟେକ୍ଟିଭ୍ ପାଲଟି ଯାଆନ୍ତୁ। କାରଣ କିଏ ଜାଣେ, ଆପଣଙ୍କର ଏହି ଛୋଟ ଅନୁସନ୍ଧାନ ହୁଏତ ଦିନେ ଏକ ବଡ଼ ଆବିଷ୍କାରର ବାଟ କଢ଼ାଇ ନେଇପାରେ। ଜାଣିବା ଏବଂ ଶିଖିବାର ଏହି ଯାତ୍ରା ସର୍ବଦା ଚାଲୁ ରହୁ।